ଦରଦାମ ବୃଦ୍ଧି ପ୍ରସଙ୍ଗରେ ଲୋକସଭାରେ ରାଜ୍ୟସଭାରେ ଚର୍ଚ୍ଚା ହୋଇଛି ଏବଂ ଚର୍ଚ୍ଚାରେ କଂଗ୍ରେସର ମାନ୍ୟବର ସାଂସଦମାନେ ଭାଗ ନେଇଛନ୍ତି। ମାନ୍ୟବର ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ ଭାଗ ନେଇନାହାନ୍ତି। ତେଣୁ ଏ ପ୍ରସଙ୍ଗକୁ ରାଜରାସ୍ତାରେ କହିବାର ଯୁକ୍ତିଯୁକ୍ତତା ନାହିଁ, କାରଣ ତାଙ୍କୁ ଜନତା ଜନାର୍ଦ୍ଦନ ନିଜ ନିଜ ଲୋକସଭାରୁ ଜିତେଇକରି ପଠାଇଛନ୍ତି। ଲୋକସଭାରେ ଯେତେବେଳେ ସୁଯୋଗ ମିଳିଛି ନିଶ୍ଚିତ ରୂପରେ ସେମାନେ ଉପସ୍ଥାପନା କରିବାର ଆବଶ୍ୟକତା ଥିଲା, ସେଥିରୁ ପଳାୟନ କାହିଁକି କଲେ ସେଇଟା ଗଣତନ୍ତ୍ରକୁ ବିଶ୍ୱାସ ରଖୁଥିବା ଲୋକ ସାରା ଦେଶବାସୀ ବୁଝିପାରୁଛନ୍ତି। ଏଇଟା ପରିବାରକୁ ବଞ୍ଚାଇବା ପାଇଁ 5 ଲକ୍ଷ ଟଙ୍କାରେ 5,000 କୋଟି ଟଙ୍କାର ମାଲିକ ହୋଇଥିବାର କାରଣରୁ, ଧରା ପଡ଼ିଯାଇଥିବାର କାରଣରୁ ସେମାନେ ବେଲ୍ରେ ଅଛନ୍ତି। ଯଦି ସତ୍ୟତା ତାଙ୍କର କଥାରେ ଥାଆନ୍ତା ତାହେଲେ କୋର୍ଟ କେସ୍କୁ ଡିସମିସ୍ କରିଥାନ୍ତା। କେସ୍ଟା ଆଜିର ନୁହେଁ, 2012ର କେସ୍ ଏବଂ ନିରନ୍ତର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ଯେଉଁ ଇନଷ୍ଟିଚ୍ୟୁସନ୍ ତା'ର କାମ ତାର କର୍ତ୍ତବ୍ୟ ନିର୍ବାହ କରବାର କଥା ଇଡ଼ି, ସେ ତାର କର୍ତ୍ତବ୍ୟ ନିର୍ବାହ କରିଚାଲିଛି। ଏବଂ ଯେତେବେଳେ ଘଣ୍ଟା ଘଣ୍ଟା ଦିନ ଦିନ ଧରିକରି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଯେଉଁମାନେ ୟଙ୍ଗ ଇଣ୍ଡିଆର 76%ର ମାଲିକାନା ହକ୍ ଅଛି, ଆଉ ଯେଉଁମାନଙ୍କର ପାଖରେ ଆଉ କିଛି ମାଲିକାନା ହକ୍ ଥିଲା ସେମାନେ ଇହ ଧାମରେ ନାହାନ୍ତି, ସ୍ୱର୍ଗତ ମୋତିଲାଲ ବୋରା ଆଉ ଅସ୍କର ଫର୍ଣ୍ଣାଡ଼ିସ୍ ଜୀ। ତେଣୁ ସମ୍ପୂର୍ଣ୍ଣ ମାଲିକାନା ହକ୍ ବର୍ତ୍ତମାନ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ପାଖରେ, ଏବଂ ସାରା ଦେଶରେ ନ୍ୟାସନାଲ୍ ହେରାଲ୍ଡର ସମ୍ପତ୍ତି ଅଛି, ସବୁ ସମ୍ପତ୍ତିର ମିସ୍ୟୁଜ୍ ହେଉଛି, ଯେଉଁଥିପାଇଁ ନେଇଥିଲେ ସେ ବ୍ୟବହାରରେ ଆସୁନାହିଁ। ପେପର ବହୁତ ଦିନ ବହୁତ ଜାଗାରେ ବନ୍ଦ ହୋଇଗଲାଣି, ସେ ଘରଗୁଡ଼ାକକୁ ଭଡ଼ା ଦେଇକରି ତା'ର ଟଙ୍କା ମଧ୍ୟ ସେମାନେ ଆତ୍ମସାତ କରିଚାଲିଛନ୍ତି। ତାର ତଦନ୍ତ ହେବ ଏବଂ ତଦନ୍ତରେ ଯିଏ ଦୋଷୀ ପାଇବ ସେ ଦଣ୍ଡିତ ହେବ, ଏଇଟା ସାମ୍ବିଧାନିକ ବ୍ୟବସ୍ଥା ଅଛି, ଆର୍ ସେ ବ୍ୟବସ୍ଥାକୁ ଆମେ ସ୍ୱାଗତ ଜଣାଇବା କଥା। ଆଶା ନାହିଁ, ଭରସା ଅଛି, ବିଶ୍ୱାସ ଅଛି। ଭାରତୀୟ ଜନତା ପାର୍ଟିର ସଂଖ୍ୟାଗରିଷ୍ଠତା ଅଛି, NDAର ସଂଖ୍ୟାଗରିଷ୍ଠତା ଅଛି, ଆଉ ଅନ୍ୟାନ୍ୟ ଦଳମାନେ ମଧ୍ୟ ସପୋର୍ଟ କରୁଛନ୍ତି। ଆଉ ଦଳମତ ନିର୍ବିଶେଷରେ ସମସ୍ତେ ଜଗଦୀପ ଧନଖଡ଼ଙ୍କୁ ସ୍ୱାଗତ କରିଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ ରୂପରେ, ଆଉ ନିଶ୍ଚିତ ରୂପରେ ସେ ବିଜୟ ଲାଭ କରିବେ, ଏ ବିଶ୍ୱାସ ଆମର ଅଛି। ନାଇଁ ନାଇଁ, ତାର ଉପରକୁ ଯାଇକରି ବି ଚିନ୍ତା କରାଯାଇପାରେ। ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କୁ ମାଗଣାରେ ଚାଉଳ ଦେବାର କଥା କୁହନ୍ତୁ, 1 ଟଙ୍କାରେ ଲୋକଙ୍କୁ ଚାଉଳ ଯୋଗାଇ ଦେବାରେ କେନ୍ଦ୍ରର ଭୂମିକାର କଥା କୁହନ୍ତୁ, ପାଇଖାନା ଦେବାର କଥା ଭୂମିକାରେ କୁହନ୍ତୁ, ଆର୍ ପ୍ରଧାନମନ୍ତ୍ରୀ ଆବାସ ଦେବାର ଭୂମିକାରେ କଥା କୁହନ୍ତୁ, ଆର୍ କିଷାନ ସମ୍ମାନ ନିଧି ଦେବାର ଭୂମିକାରେ କୁହନ୍ତୁ, ତାର ସାଙ୍ଗେ ସାଙ୍ଗେ 3 ଜଣ କେନ୍ଦ୍ରମନ୍ତ୍ରୀ ଦେବାର କୁହନ୍ତୁ, 2 ଜଣ ଗଭର୍ଣ୍ଣର ଦେଲେ, ପୁଣି ଜଣେ ଗଭର୍ଣ୍ଣରକୁ ରିଟାୟାର୍ଡ଼ ହେଲା ପରେ ଗଭର୍ଣ୍ଣରରୁ ରାଷ୍ଟ୍ରପତି ଗଲେ, ପ୍ରଥମ ଆଦିବାସୀ ମହିଳା, ଏଇଟା ନିଶ୍ଚିତ ରୂପରେ ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ, ଏବଂ ଭାରତୀୟ ରାଜନୀତିରେ ଓଡ଼ିଶାବାସୀଙ୍କର ପାଇଁ ସ୍ୱର୍ଣ୍ଣିମ କାଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିକାଶ କ୍ଷେତ୍ରରେ, ମାନ ସମ୍ମାନ କ୍ଷେତ୍ରରେ, ଏବଂ ଓଡ଼ିଶାବାସୀଙ୍କର ସ୍ୱାଭିମାନ ବଢ଼ାଇବା କ୍ଷେତ୍ରରେ, ଏବଂ ସବୁ ଲୋକଙ୍କୁ ଆପଣଙ୍କର ସ୍ୱାବଲମ୍ବୀ କରିବା କ୍ଷେତ୍ରରେ, ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ।